ଏବଂ ସବୁ ପିଲାଙ୍କୁ ଏ ଗାଗୁ ବିଷୟରେ ଜାଣିବା ନିହାତି ଆବଶ୍ୟକ ଏହି ଗାଗୁର ଆମେ ତିନୋଟି ପ୍ରଣାଳୀ ଜାଣିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ ତାପରେ ଜାଣିବା ସାଧାରଣ ଭାଗକ୍ରିୟା ପ୍ରଣାଳୀ ତାପରେ ଜାଣିବା ମୌଳିକ ଗୁଣାନ୍ୟକରେ ବିଶ୍ଳେଷଣ ପ୍ରଣା ପ୍ରଣାଳୀ ଏହି ତିନୋଟି ପ୍ରଣାଳୀ ଆମେ ଭଲ ଭାବରେ ବୁଝିବା ତା ପୂର୍ବରୁ ସର୍ବପ୍ରଥମେ ଆମେ ବୁଝିବା କ'ଣ ଗ ଶାଗୁ ବିଷୟରେ ଗାଗୁ ସର୍ଟଫର୍ମରେ ଲେଖା ହେଇଛି फुल फॉर्म कले गरिष्ठ सारे हूँ साधारण गु कोन ए गरिष्ठ साधारण गुणनिय जानवा गुणनियपारण गुणनियपर गरिष्ठ साधारण गुण नियद्वर तुम्हें भल भाव ग शुक्र कनसेप्ट क्लीअर हे भल भाव बुझीपरि तेणुक ध्यान वीडियो कि देखो ତୁମର ଖାତା ପେନ୍ ପେପର୍ ଯଦି ରଖିଛ ପେନ୍ ପେପରରେ ଟିକେ ଟିକିଏ ଯେଉଁ ଗୋଟେ ଡାଉଟ୍ ରହୁଛି ନୋଟ୍ କରିଦିଅ ଦେଖ ମନେକର ଆମ ଗୋଟେ ସଂଖ୍ୟା ନେଲେ ବାର ବାରର ଗୁଣ ନିୟୋଗ ଯଦି କରିବା ଅର୍ଥାତ ବାର କେଉଁ କେଉଁ ସଂଖ୍ୟା ଦ୍ଵାରା ହରି ହେଉଛି ସେ ହେବ ବାରର ଗୁଣ ନିୟୋଗ ଆମେ ପ୍ରଥମେ ଏକରେ ହରିପାରିବା ବାରକୁ ଦୁଇରେ ହରିପାରିବା ଦୁଇଶହ ବାର ତିନିରେ ହରିପାରିବା ତିନି ଚଉ ବାର ଚାରିରେ ମଧ୍ୟ ହରିପାରିବା ଚାରି ତିନି ବାର ଛଅରେ ମଧ୍ୟ ହରିପାରିବା ଛଅ ଦୁନି ବାର ଆଉ ବାରରେ ମଧ୍ୟ ହରିପାରିବା ବାର କେ ବାର ତାହେଲେ ଆମେ କହିପାରିବା ବାରର ଗୁଣ ନିୟୋଗ ଗୁଡ଼ିକ କ'ଣ କ'ଣ ହେଲା ଏକ ଦୁଇ ତିନି ଚାରି ଛଅ ଆଉ ବାର ସେହିପରି ଆମେ ଆଉ ଗୋଟେ ସଂଖ୍ୟା ଯଦି ନେବା ଦଶର ଗୁଣନୀୟ ବାହାର କରିବା दस कौरे कौते हरी हौ दस मकब दस दुरे हरी हम दुई पंचा दस दस पांच हरीहब पांच दिन दस आ दस संख्या दस द्वारा हरी हा गोटे नेले बार गुण निय गोटे नस रुण निय दुटा को जदि आम देखा दुईटार साधारण गुण निय देखा

ବାର ଆଉ ଦଶର ସାଧାରଣ ଗୁଣ ନିୟୋଗ କଣ କଣ ହବ ଏକ ହବ ଆଉ ଦୁଇ ହବ ଏ ଦୁଇଟି ହେଉଛି କଣ ସାଧାରଣ ଗୁଣ ନିୟୋଗ ଏବେ ଆମେ ଦେଖିବା ଏଇ ସାଧାରଣ ଗୁଣନୀୟକ ଭିତରୁ ଗରିଷ୍ଠ କୋଉଟା ଗରିଷ୍ଠ ସାଧାରଣ ଗୁଣନୀୟକ କୋଉଟା କବୁଠୁ ବଡ଼ ହଉଛି କିଏ ନା ଦୁଇ ଦୁଇ ହଉଛି କଣ ଗରିଷ୍ଠ ସାଧାରଣ ଗୁଣ ନିୟୋଗ ତାକୁ ଆମେ କହିବା ଗ ସା ଗୁ

आउ ताले आश्रे हरिह गुणनियद कह दुई तीन पाँच छ दस पंदर आरस हम तीस रुण नियपर पचास रुण निय जदि कह पचास कौन को, को संख्यार हरी होकर दुईरे हम पच्चे हाँ पचास दस आगो आगे हम पचिश दुनिया पचास पचीस हबो ଆଉ କେଉଁଥିରେ ହେବ ପଚାଶରେ ମଧ୍ୟ ସେଇ ନିଜେ ସେଇ ସଂଖ୍ୟା ଦ୍ଵାରା ମଧ୍ୟ ହରିହେବ ତା'ହେଲେ ଆମେ ଏଠି କହିପାରିବା ପଚାଶର ଗୁଣନୀୟକ କ'ଣ କ'ଣ ହେଲା ଏକ ହେଲା ଦୁଇ ହେଲା ପାଞ୍ଚ ହେଲା ଦଶ ହେଲା ପଚିଶ ହେଲା ଆଉ ପଚାଶ ହେଲା ଏଇ ଦୁଇଟି ଗୁଣନୀୟକ ଭିତରୁ ଏଇ ଦୁଇଟି ସଂଖ୍ୟାର ଗୁଣନୀୟକ ଭିତରୁ ଆମେ ଯଦି ସାଧାରଣ ଗୁଣନୀୟକ ବାଛିବା ତାହେଲେ ଆମେ କହିଦେଇପାରିବା ଏକ ଉଭୟରେ ଅଛି ଏକ ହେଲା ସାଧାରଣ ଗୁଣନୀୟକ ଦୁଇ ଉଭୟରେ ଅଛି ଦୁଇ ହେଲା ପାଞ୍ଚ ଉଭୟରେ ଅଛି ପାଞ୍ଚ ହେଲା ଦଶ ଉଭୟରେ ଅଛି ଦଶ ହେଲା ଆଉ କିଛି ହେବ ନାହିଁ ତାହେଲେ କ'ଣ କ'ଣ ତିରିଶ ଆଉ ପଚାଶର ଗୁଣନୀୟକ ସାଧାରଣ ଗୁଣନୀୟକ କ'ଣ କ'ଣ ହେଲା ନା ଏକ ହେଲା ଦୁଇ ହେଲା ପାଞ୍ଚ ହେଲା ଆଉ ଦଶ ହେଲା ଏଇ ଚାରୋଟି ହେଲା ତିରିଶ ଆଉ ପଚାଶର ସାଧାରଣ ଗୁଣନୀୟକ ଏଇ ସାଧାରଣ ଗୁଣନୀୟକ ଭିତରୁ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ଗରିଷ୍ଠ ମାନେ ମନେ ରଖିବ ଗରିଷ୍ଠ ମାନେ ହେଉଛି ବଡ଼ ଗରିଷ୍ଠ ମାନେ କ'ଣ ବଡ଼ ସାଧାରଣ ଗୁଣନୀୟକ ଆ ଭିତରୁ ବଡ଼ କିଏ ଦଶ ହେଉଛି ସବୁଠୁ ବଡ଼ ତେଣୁକରି ଆମେ କହିଦେଇପାରିବା ତିରିଶ ଆଉ ପଚାଶର ଗ ସା କେତେ ହେଲା ନା ଦଶ ହେଲା ବୋଲି ଆମେ କହିଦେଇପାରିବା ତିରିଶ ପଚାଶର ଗ ସାକୁ ହେଲା ଦଶ जो ले प्रान्या। प्रान्या। ये जो प्रणाली प्रणा गुणनियर प्रणाली की आम कह कौन मौलिक गुणनियश्लेषण विश्लेषण प्रणाली प्रणाली यही प्रणाली तीन नंबर प्रणाली टी आम बुझे मौलिक गुणनिये विश्लेषण प्रणाली एवं आम प्रथम प्रणाली टी बुझा निरंतर भाग क्रिया प्रणाली किपर हाब आश देखा एवं से संख्या ना निरंतर भाग क्रिया प्रणाली आम करवा ତିରିଶ ନେଲେ ଆଉ ପଚାଶ ନେଲେ ଏଇ ତିରିଶ ପଚାଶର ଗସାକୁ ନିର୍ଣ୍ଣୟ କରିବା କେଉଁ ପ୍ରଣାଳୀରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଏ ପ୍ରଣାଳୀଟି କିପରି ହେବ ଆମେ ବଡ଼ ସଂଖ୍ୟାକୁ ରଖିବା ସାନ ସଂଖ୍ୟାକୁ ତା ଦେହରେ ହରିବା ଅର୍ଥାତ୍ ସାନ କେ ତିରିଶ ଆଉ ପଚାଶ ଭିତରୁ ସାନ ହେଉଛି ତିରିଶ ପଚାଶ ହେଉଛି ବଡ଼ ପଚାଶକୁ ତିରିଶରେ ହରିବା ତିରିଶ କେ ତିରିଶ ହେବ ওলাইব কেত কোড়িয়ে এবে এই যাহা বলিলা ভাগ শেষ যা তাকু এই হরি ভাজক হরিবা ভাগ শেষে তাহলে এবার তিরিশ কু হরিবা কু এই কোড়িয়ে কে কোড়িয়েশ রোড়িয়ে ফেললে দশ হল এবার সেই প্রকার କୋଡ଼ିଏକୁ ଦଶରେ ହରିବା ତାହେଲେ କୋଡ଼ିଏକୁ ଦଶରେ ହରିବ ଦଶ ଦୁନି କୋଡ଼ିଏ ହରିଦେଲେ ଶୂନ ହୋଇଗଲା ଯେତେବେଳେ ଭାଗ ଶେଷ ଶୂନ ହେଲା ସେତେବେଳେ ଆମେ କହିବା ଯେଉଁଥିରେ ହରିଲେ ଶୂନ ହେଲା ସେଇ ଗୋଟିକ ହେବ ତାର ଗାଗୁ ତାହେଲେ ଗ ଶାଗୁ ଏଠି କେତେ ହେବ ତିରିଶ ପଚାଶରେ ହେବ କେତେ ଦଶ ହେବ ଗ ଶାଗୁ ବୁଝିଯାଉଛି ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆଉ ଗୋଟେ ଉଦାହରଣ ନେଇଗଲେ ତୁମେମାନେ ଭଲ ଭାବରେ ବୁଝିପାରିବ ଗୋଟେ ନେଇଛି ଅଠର ଆଉ ଚବିଶ ଦୁଇଟି ସଂଖ୍ୟା ନେଇଛି ଏଇ ଦୁଇ ଦୁଇଟି ସଂଖ୍ୟାକୁ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗସାକୁ ନିର୍ଣ୍ଣୟ କରିବା ପ୍ରଥମେ ଆମେ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ହରିବା ଛୋଟ ହେଉଛି ଅଠର ବଡ଼ ହେଉଛି ଚବିଶ ଅଠରକୁ ଚବିଶରେ ହରିବା ଅଠର କେ ଅଠର କେତେ ବଳିବ ଛଅ ବଳିବ ଏବେ ପୁଣି ସେଇ ପ୍ରକାର ଛଅକୁ ଅଠରରେ ହରିବା ଅଠରକୁ ଛଅରେ ହରିବା ଛଅ ତିରି ଅଠର ଅଠରରୁ ଅଠର ଫେରିଲେ କେତେ ହେଲା ଶୂନ ହେଲା ଯେଉଁ ସଂଖ୍ୟାଟରେ କଟିଗଲା ଜିରୋ ହେଲା ଭାଗଶେଷ ସେହି ସଂଖ୍ୟାଟି ହେଉଛି କ'ଣ ଗସ ଆୁ ଏବେ ଆର ଅଠର ଆଉ ଚବିଶର ଗଷାଗୁ କେତେ ହେବ ଗସାଗୁ ହେବ କେତେ ଛଅ ହେବ ଅଠର ଚବିଶର গছ গু এবাৰাধাৰণ প্ৰথমে দেখিলে মৌলিক গুণনীয় বিশ্লেষণ প্ৰাণী গছা বাৰ কলে গুণনীয় বাৰ কৰিং এইখিলে নিৰন্তৰ ভাগ ক্ৰিয়া প্ৰণালী নিৰন্তৰ হৰিচাল যি শূন্য হব যি কটি যাব সেইটা হব তাৰ গছ এব আছ দেখিব সাধাৰণ ভাগ ক্ৰিয়া প্ৰণালীৰে কিপৰি হব এই প্ৰণালীৰে আমি কয় এই প্ৰকাৰ ভাগ কৰিব দেখিবা ସବୁଠୁ ସାନ ସଂଖ୍ୟା ଦ୍ଵାରା ଭାଗ କରିବା କେଉଁଥିରେ ଉଭୟଟି କଟିଯାଉଥିବ ପଚାଶ କଟୁଥିବ ତିରିଶ ମଧ୍ୟ କଟୁଥିବ ଆମେ ଯଦି ଦୁଇ ନେବା ଉଭୟ କଟିଯାଉଛି ଦୁଇରେ କାଟିଲେ ଏଇଟା ହେବ ପଚିଶ ଆଉ ଦୁଇରେ କାଟିଲେ ଏଇଟା ହେଲେ ପନ୍ଦର ହେବ ପନ୍ଦର ଦିନେ ତିରିଶ ଏବେ ପୁଣି ଆଉ କେଉଁ ସଂଖ୍ୟା ନେବା ଯେଉଁଥିରେ ଦୁଇଟା କଟିଯିବ ଦୁଇ ଯଦି ଏଠି ନେଉଛନ୍ତି ଦୁଇ କଟିବନି ତିନିରେ ବି କଟିବନି ତିନିରେ ଏଇଟା କଟିଯିବ ଏଇଟା କଟିବନି किंतु एमती संख्या ना जो संख्या द्वारा उभय दिटा जाक कटि जा चार ने या कट कि या कटोन पचले उभय कटिज पच पंचा पचिश पंच तीस पंदर एवं आउ तीन ये दुईटी आम कौन सी संख्या द्वारा भाग हो पारे उभय पाँच रग होवल यहाँ भाग हाँ तीन रे भाग भागले केवल यही भाग हे दुई रे उभय हेनी चारे भी उभय हेन तेणुकरी यही यपट्टि जो संख्या रु गुणद दुई गुणन पाँच एपट्र के रहिला दुई र पाँच र सागु केत बा गरिष्ट साधारण गुण न केत ना नुई गुणन पाँच दुई पञ्चायत केत हे दस त यधारण भागक्रिया प्रणालीले যেতিয়া ভাগ ক্ৰিয়া কৰিব সেইয়া হ'ব গছ পচাশ আশৰ গছা হ'ব কেতেশ হ'ব সেইপৰি আমি অঠৰ আৰু যেতিয়া নবা দেখিবা কেতিয়া হ'ল অথৰ চবিছৰ আমাৰ স্থিতি কেতিয়া ছৰ ভাগ ক্ৰিয়া প্ৰণালীৰে ছি লখিবা দুইৰে কাটিলে দুই নোৱাৰ অঠৰ দুইৰে কাটিলে বাৰ দিন চবিছ নাৰ হ'ল

ଯେତିକି ହେବ ସେଇଟା ହେବ ଗସାଗୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ଗୁଣନୀୟକ ବାହାର କରିବା ତା ଦେହରୁ ସାଧାରଣ ଗୁଣନୀୟକ ବାହାର କରିବା ସାଧାରଣ ଗୁଣନୀୟକରୁ ଯିଏ ବଡ଼ ହେବ ବା ଗରିଷ୍ଠ ହେବ ସେ ହେବ ଗସାଗୁ ଆଉ ତାହେଲେ ଏଇ ତିନୋଟି ପ୍ରଣାଳୀ ଆମେ ବୁଝିଲେ ବିଭିନ୍ନ ପରୀକ୍ଷାରେ ଏଇ ପ୍ରଣାଳୀ ସବୁ ଆସିବ ନିଶ୍ଚିନ୍ତ ଭାବରେ ତୁମେମାନେ ଏଇ ପ୍ରଣାଳୀ ଯଦି ଭଲ ଭାବରେ ବୁଝିଥିବ ତାହେଲେ ନିଶ୍ଚିନ୍ତ କରିପାରିବ ଯଦି ବୁଝିପାରିଲନି ପୁଣି ଆଉଥରେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ आउँ भन्नुभयो बुझ्नुप चेष्टा गर तिमी म च्यानेटि सब्सक्राइब गरिन कर सब्सक्राइब गरिदिद्वारा ए प्रकार विभिन्न नुआ प्रणाली प्रणा मक आसि जो प्रणालीक तुमे बुझिपाउ न मते मध्ये कमेन्ट कि जना म समष्टा भिडियो एट रकु थ्याङ्क यु ह्याभ ए नाइस डे